ମିଛ ମିଛ ମୃତ୍ୟୁ। ଚକ୍ରପାଣି ପରିଚ୍ଛା। କବିତା ଲେଖିବା ପାଇଁ ଯିଏ ନିଃସର୍ତ୍ତ ପ୍ରେରଣା ଦେଇଆସିଛି, ସେ ମୋ ପୁଅ ଗୌରୀ ପ୍ରେମେନ୍ଦ୍ର। ତା ପାଇଁ ନନା। କୋଉଠି ନା କୋଉଠି ଶବ୍ଦଟିଏ ନିହାତି ଏକଲା, ଉଦାସ। କୋଉଠି ନା କୋଉଠି ଶବ୍ଦଟିଏ ନିହାତି ଏକଲା, ଉଦାସ। କୋଉଠି ନା କୋଉଠି ଧୁନି ଜଳୁଛି, କେହି ଜଣେ ସେକୁଛି ଶବ୍ଦର ଦିହ। ହାତ କୁହୁଳି ଉଠୁଛି ଶବ୍ଦର ନୀରବ ଉଚ୍ଚାରଣ। ଭୋରବେଳାର ସୂର୍ଯ୍ୟ ଶବ୍ଦରେ ଶବ୍ଦରେ ଭରିଦିଏ ଆତଙ୍କ। ନିଗିଡ଼ା ରକ୍ତରେ ପୋଛିଦିଏ ଆକାଶର ପିଠି। ହାଡ଼ର ଶାଖା ପ୍ରଶାଖାରେ ପେନ୍ଥା ପେନ୍ଥା ଶବ୍ଦ। ସେ ବି ଅସହାୟତାର। ପ୍ରତିବାଦ ନାହିଁ କି ପ୍ରତିଶୋଧ ବି ନାହିଁ। ବିଷଦାନ୍ତ ନ ଥାଇ ପଦ୍ମତୋଳା ଶୁଣିବାର ବାଧ୍ୟବାଧକତା ଶବ୍ଦର କପାଳ ଲିଖନ ଯାହା। ଅନ୍ୟମନସ୍କ ଶବ୍ଦ ଝୁଣ୍ଟୁଛି ଥରକୁ ଥର। ତଥାପି ଶବ୍ଦ ହିଁ ଜାଣେ ସବୁ ଅକସ୍ମାତର ସମ୍ଭାବ୍ୟ ଉତ୍ତର। କେଉଟୁଣିର ଖାଳେଇରେ ବନ୍ଦୀ ମୀନ ଖୋଜୁଥାଏ ଶବ୍ଦର ସମୁଦ୍ର। ଗୋଠରୁ ଫିଟି ପଡ଼ିଥିବା ତାରା ପରି ଶବ୍ଦ ଏବେ ଏକା ଏକା କାହାର ନିର୍ବାକ ଆଖି ଦୁଇଟି ଫୋପାଡ଼ି ଚାଲିଛି ମୁଠା ମୁଠା ଅଚଳ ଶବ୍ଦ ଲୁହର ମାରଫତରେ। ଶବ୍ଦ ଏବେ ଘରମୁହାଁ। ଯେତେ ଶବ୍ଦ ସେତେ ନିଥର ନିଥର ଭାବ। ଆକାଶର, ପବନର, ସମୁଦ୍ରର ମୃତ ଉଦ୍ବେଳନର ପରି। ଯେତେ ଶବ୍ଦ ସେତେ ଉଦାସ ଉଦାସ ଭାବ। ଜୀବନର, ଜଞ୍ଜାଳର ଆଉ ଯାତନାର ନିରୀହ ନୀରବତା ପରି। କୋଉଠି ଥାଆନ୍ତି ଶବ୍ଦମାନେ? ଅନ୍ଧାରରେ, ଅନ୍ତରୀକ୍ଷରେ, ଅଗ୍ନାଗିରିରେ, ବନସ୍ତିରେ ଅଥବା ଅନ୍ୟମନସ୍କ ମାନସିକତାରେ। ଅପ୍ରତ୍ୟାଶିତ ଢଙ୍ଗରେ କିନ୍ତୁ ଓହ୍ଲାଇ ଆସିଛି ନିଃସଙ୍ଗତାର ଚୌହଦି ଭିତରକୁ। ଦଳ ଦଳ ଚଢ଼େଇଙ୍କ ପରି, ମାଳ ମାଳ ନକ୍ଷତ୍ରଙ୍କ ପରି, ଥାକ ଥାକ ଦୁଃଖ ପରି ଏବଂ ଜୀବନର ଦୀର୍ଘତମ ଆୟୁଷ ସରିଯାଏ ମୌନତାର କାରାବାସରେ। ଭାରି ବିକଳ ଦିଶନ୍ତି ଶବ୍ଦମାନେ ଏବେ। ଯେମିତି ଅଧନଙ୍ଗଳା ଛେଉଣ୍ଡ ଛୁଆ ସବୁ ମୁହଁ ଗୁଞ୍ଜି ପଡ଼ି ରହିଥାନ୍ତି ନିଜକୁ ନିଜେ ଗିଳି ଯାଉଥିବା ସରୀସୃପଟେ ପରି, ଦୁଃଖ ବଖାଣୁଥିବା ଶବଙ୍କ ଗହଣରେ। ନିର୍ବାକ୍ ଆର୍ତ୍ତନାଦରେ ଧସେଇ ପଡ଼େନା କିନ୍ତୁ ପୃଥିବୀର ମାଧ୍ୟରେଖା। ଜୀବନ୍ୟାସ ଦେଇପାରେନା ବିଦ୍ରୋହୀର ଲହୁଲୁହାଣ ଛାତିକୁ କି ନୀଳ ପଡ଼ିଯାଇଥିବା ଚାଷୀର ଅଷ୍ଟାଙ୍ଗ ଶରୀରକୁ। ବରଂ ଶବ୍ଦମାନେ ଏବେ ଶୋଇଯାନ୍ତୁ। କାନ୍ଥରେ ଟାଙ୍ଗିଦିଅ ସେମାନଙ୍କ ମୁମୂର୍ଷୁ ଆୟୁଷର ଫଟୋଚିତ୍ର। ଆଶ୍ୱାସନା ତ ଏକ ରଙ୍ଗୀନ ଛବି ଭଳି। ଶବ୍ଦମାନେ ବି ଏମିତି ହିଁ ବଞ୍ଚନ୍ତୁ, ବଞ୍ଚିବାର ଆଶ୍ୱାସନା ଦେଇ। ଥାକ ଥାକ ଶବ୍ଦଙ୍କ ଭିତରୁ ଯେଉଁ ଶବ୍ଦଟି ବିରଳ ପ୍ରଜାତିର, ସେ ଶବ୍ଦ ଖୋଜେ କି ମହେଞ୍ଜୋଦାରୋର ରାତି, ହରପ୍ପାର ସକାଳ। ଏବେ ଶବ୍ଦମାନେ ଧାଡ଼ି ବାନ୍ଧି ଚାଲିଛନ୍ତି ଫେରିବେ ନାହିଁ ବୋଲି ଦୁଃଖୀ ଦୁଃଖୀ ଲାଗୁଥିବା ଅଷାଢ଼ ମଣିଷ ପାଖକୁ। ତଥାପି କିଛି ଶବ୍ଦ ଅଟକି ରହିଛନ୍ତି ଦୁଃଖର ଉଆସରେ। ଆଜି ବି ମହୁମାଛିଙ୍କ ପରି ଶୋଷି ଚାଲିଛନ୍ତି ସବୁତକ ଅନୁଚ୍ଚାରିତ ଯନ୍ତ୍ରଣା ଦଂଶନର। ଏବେ ସବୁକିଛି ସହନୀୟ ଶବ୍ଦମାନଙ୍କ ବାଧ୍ୟବାଧକତାରେ, ଯାହା ରାତିକ ପାଇଁ ଜୀଉଁଥିବା ତାରା ପରି ସଂକ୍ଷିପ୍ତ ଜୀବନ ନେଇ। ନିଃଶ୍ୱାସର ଢେଉ ଗଣିବା ଏକ ଶାବ୍ଦିକ ଆଶ୍ୱାସନା ମାତ୍ର। ବାଘ ବକରୀ ଖେଳରେ ହାରିଯିବାର ଦୀର୍ଘଶ୍ୱାସ ବାଘର ହେଣ୍ଟାଳ ପରି ଲାଗେନା କି? ପ୍ରତିଦ୍ୱନ୍ଦ୍ୱୀର ନଦୀର ଅସହାୟତା। ଜାନୁଭଙ୍ଗର ଯନ୍ତ୍ରଣା ଦିଏନା। ଶବ୍ଦର ଖେଳରେ କିନ୍ତୁ ହାରିଯିବାର ଉଚ୍ଛ୍ୱାସ। କୂଳ ଡେଇଁଯାଏ ବାରମ୍ବାର, ଦିଗ ଦେଖିନଥିବା ନଈଟିଏ ପରି। ଯେଉଁଥିପାଇଁ ଏତେ ଆଡ଼ମ୍ବର, ସେଠି ନା ଅଛି ଅନ୍ତରଙ୍ଗ ଆପଣାପଣ, ନା ଅଛି ବିମୁଗ୍ଧ ସମ୍ମୋହନ। ଅଦୃଶ୍ୟ ଅହମିକାର ଆତଙ୍କ ନିରୁତ୍ତର କରିଦେଇଛି ଶବ୍ଦମାନଙ୍କୁ। ଏବେ ଶବ୍ଦମାନେ ମୌନ, ଚିରକାଳ ପାଇଁ। ନମସ୍କାର। ଆପଣଙ୍କୁ ଯଦି ମୋ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ନମସ୍କାର।